ଦୁଇଟି ଛେଳି ଓ ଦୁଇଟି ମୋଟରସାଇକେଲକୁ ଝାରପୁରିଆ ପୋଲିସ ଜବତ କରି ଚାରି ଚୋରଙ୍କୁ କଲେ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଟିମ୍ ପେଟ୍ରୋଲିଂ ସମୟରେ ଦୁଇଟି ଛେଳି ଓ ଦୁଇଟି ମୋଟରସାଇକେଲ ସହିତ ଚାରି ଛେଳି ଚୋରଙ୍କୁ ଧରି ଥାନାରେ ଅଟକ ରଖି ଥାନା କେସ୍ ନମ୍ବର 282/24ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁସାରେ, ସମ୍ପୃକ୍ତ ଚାରି ଚୋର ବାଙ୍ଗିରିପୋଷି ଅଞ୍ଚଳରୁ ଦୁଇଟି ଛେଳି ଚୋରି କରି ଆଣୁଥିବା ବେଳେ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଧରା ପଡ଼ିଥିଲେ। ଚୋରଙ୍କଠାରୁ ତିନୋଟି ମୋବାଇଲ ଫୋନ୍, ଗୋଟିଏ ନମ୍ବର ବିହୀନ, ଅନ୍ୟଟି ଫେକ୍ ନମ୍ବର ଥିବା ମୋଟରସାଇକେଲ ଜବତ କରିଥିଲେ। ଯାଞ୍ଚ ବେଳେ ଚୋରମାନେ ପୋଲିସ ସହିତ ଯୁକ୍ତିତର୍କ କରିବା ସହ ଠେଲାପେଲା କରି ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ପ୍ରଥମେ ତଦନ୍ତରୁ ଜଣାପଡ଼ିଛି ଯେ ଗତ 2019 ମସିହା ଠାରୁ ଏମାନଙ୍କ ନାମରେ ଛିନତାଇ ଓ ବିଭିନ୍ନ ପ୍ରକାର ଚୋରି କେସ୍ରେ ସମ୍ପୃକ୍ତ ଅଛନ୍ତି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।